ଯୁବ ଗୋଷ୍ଠୀଙ୍କ ଦ୍ୱାରା ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ଗ୍ରାମ ପଞ୍ଚାୟତର କାନ୍ଥିପଦା ଗ୍ରାମର ଯୁବ ସଂଘ ତରଫରୁ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ କଲ୍ୟାଣ ନିମନ୍ତେ ଯୁବ ସଂଘ ନିଜର ବ୍ୟକ୍ତିଗତ ପାଣ୍ଠିରୁ 100ରୁ 150 ଗଛ ଉକ୍ତ ଗ୍ରାମର ରାସ୍ତାକଡ଼ରେ ଲଗାଇବା ସହିତ ଆଗାମୀ ଦିନରେ ଜନହିତ ସେବାରେ ମନୋନିବେଶ ରଖିବେ ବୋଲି ସଂଗଠନ ସଭାପତି ଶ୍ରୀଯୁକ୍ତ ଜୟନ୍ତ ସ ବକ୍ତବ୍ୟ ଦେଇ କହିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ମନୋଜ ସ, ଅମରେନ୍ଦ୍ର ଗିରି, ଦେବାନନ୍ଦ ଗିରି, ହେମନ୍ତ ସ, ଧନଞ୍ଜୟ ବାଗ, ତ୍ରିଲୋଚନ ସ, ଦିଲୀପ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍। ମୁଁ ଜୟନ୍ତ ସ, ଗ୍ରାମ ହେଉଛି କାନ୍ଥିପଦା। ଆମର ଯେଉଁ ନୂଆ ରାସ୍ତା ହେଲା, ବହୁତ ଗଛ କଟିଯାଇଛି। କଟିଯିବା ଫଳରେ ରାସ୍ତାରେ ଗଛ ନାହିଁ। ଆଉ ଗାଁ ପିଲା ମୋତେ କହିଲେ, କିଛି ଗଛ ଲଗାଇବା ବହୁତ ଇଚ୍ଛୁକ ଥିଲେ। ମୋତେ କହିଲେ, ଭାଇ, ଗଛ କିଛି କିଣିକି ଆଣ, ଆମେ ଲଗେଇବା। ଆଉ ତାଙ୍କୁ ମୁଁ ଗଛ କିଣିକି ଦେଲି, ଜାଲି ବି ଦେଇଛି। ଜାଲି ଆମେ ସବୁ କିଣିଲୁ, ନାଗେଶ୍ୱର ନାୟକ ଆଉ ମୁଁ ମିଶିକି କିଣିଛୁ। କିଣିକି ତାପରେ ଗଛ ଲଗେଇଲୁ, ଜାଲ ବି ଦିଆହେଇଛି ଚାରିପଟରେ। ଯାହା ଗାଁ ପିଲାମାନେ ବହୁତ ସହଯୋଗ କରୁଛନ୍ତି। ସହଯୋଗ କରିବା ଫଳରେ ଆମେ ସବୁ ଗଛ ଲଗାଉଛୁ। ଆଉ ଦିଲ୍ଲୀପ ମହାକୁଡ଼, ଘର କାନ୍ଥିପଦା। ଆମର ଏଇ ରାସ୍ତାରେ ଆଗରୁ ବହୁତ ଗଛ ଥିଲା। ଯେତେବେଳେ ନୂଆ ରାସ୍ତା କାମ ଆସିଲା, ସବୁ ଗଛ ଗୁଡ଼ା କଟା ହେଇଗଲା। ଆଉ ବର୍ତ୍ତମାନ ଆମେ ଆଉ ଥରେ ସେ ଗଛକୁ ସବୁ ଲଗାଇବା ଷ୍ଟାର୍ଟ କରୁଛୁ ନୂଆ। ଏଥିରେ ଆମକୁ କିଛି କେହି ସରକାର ତରଫରୁ ସେମିତି ସାହାଯ୍ୟ ମିଳିନାହିଁ। ଆମେ ନିଜେ ନିଜେ ସବୁ ସାଙ୍ଗ ପକେଟ୍ ମନିରୁ